SCF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲାକୁ ଆମେ କହିପାରିବା ବିତିଗଲାଣି ଦେଢ଼ ମାସ। ନା ମିଳୁଛି ନ୍ୟାୟ, ନା ନ୍ୟାୟ ମିଳିବ ବୋଲି କୌଣସି ଆଶା। ସମସ୍ତେ ଚୁପ୍, ପୋଲିସ ଚୁପ୍, କ୍ରାଇମବ୍ରାଞ୍ଚ ଚୁପ୍, ପ୍ରଶାସନ ମଧ୍ୟ ଚୁପ୍। ନା କାହାକୁ କଲା କ୍ରାଇମବ୍ରାଞ୍ଚ ଗିରଫ। ନିଶ୍ଚିତ ଭାବରେ ଆମେ କହିପାରିବା ସୌମ୍ୟ ରଞ୍ଜନଙ୍କର କେସ୍ ବର୍ତ୍ତମାନ ବହୁତ ଆଗକୁ ଯାଇଥିଲେ ମଧ୍ୟ, ସବୁକିଛି ପ୍ରମାଣ ଥିଲେ ମଧ୍ୟ, ପୋଲିସ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରିନାହିଁ। ପୋଲିସ ପାଖରୁ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ସମସ୍ତେ କାହା ଚାପରେ, ଉପର ଚାପରେ। ଅଟକିଛି ବିଦ୍ୟାଙ୍କୁ ଜେରା କରିବା ପାଖରୁ, ବିଦ୍ୟାଙ୍କୁ ଜେରା ହୋଇନାହିଁ। ଯେତେବେଳେ କ୍ରାଇମବ୍ରାଞ୍ଚ ପାରଳ ଯାଇଥିଲା ତ ଆସିଲା ପରେ ହିଁ କହିଥିଲା ବିଦ୍ୟାଙ୍କୁ କରାଯିବ ଜେରା, ଆଉ ସାଙ୍ଗରେ କରାଯିବ ବିଦ୍ୟାଙ୍କୁ ଆଉ ଡିଏଫ୍ଙ୍କୁ ଜେରା। ତା ସହିତ ଆଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ଦୁଇ ଜଣଙ୍କର କରାଯିବ ସତ୍ୟ ବାହାର କରିବା ପାଇଁ। କେବଳ କଥା ହିଁ କଥାରେ ରହିଯାଇଛି, କୌଣସି କଥା ଆଉ ଆଗକୁ ଯାଇପାରିନାହିଁ। ତେଣୁ ଆରି ଭିତରେ ଅସ୍ତବ୍ୟସ୍ତ ସୌମ୍ୟଙ୍କର ପରିବାର। ଗୋଟେ ମା ତା ପୁଅକୁ ହରାଇଲା, ହରାଇଲା ପରେ ମଧ୍ୟ ତାକୁ ମିଳିପାରିଲାନି ନ୍ୟାୟ। ଆଉ ଜଣେ ବାପ, ବାପ ବଞ୍ଚିଛି, ଯବାନ ପୁଅ ଆମେ କହିପାରିବା, ଯାହା ବର୍ତ୍ତମାନ 32 ବର୍ଷ ସୌମ୍ୟଙ୍କର ଚାଲିଯାଇଛନ୍ତି ସୌମ୍ୟ, ବାପ ଥାଉ ଥାଉ ଚାଲିଯାଇଛନ୍ତି ପୁଅ, କୁହ ସମ୍ଭାଳି ପାରୁନାହାନ୍ତି ବାପ, ଏଦୁଆର ସେଦୁଆର ଧାଇଁ ଧାଇଁ ବର୍ତ୍ତମାନ ଥକି ପଡ଼ିଲେଣି ବାପ ମା ଦୁଇ ଜଣ। ଶେଷରେ ସରକାରଙ୍କ ଉପରକୁ ଉଠିଛି ଆଙ୍ଗୁଠି। ନିଶ୍ଚିତ ଭାବରେ ଯେଉଁ ସରକାର ତାଙ୍କୁ ନ୍ୟାୟ ଦେଇପାରିନାହାନ୍ତି ସେ ସରକାରଙ୍କ ଉପରେ ବର୍ଷିଛନ୍ତି ସୌମ୍ୟଙ୍କର ବାପା। ବିଦ୍ୟାଭାରତୀକୁ ବି ଗିରଫ କଲା ନାହିଁ ପୋଲିସ, ଡିଏଫ୍ଙ୍କୁ ବି ମଧ୍ୟ ବଦଳି କଲା ନାହିଁ ପୋଲିସ, ନା ଦେଇପାରିଲା ସୌମ୍ୟଙ୍କୁ ନ୍ୟାୟ। ଏଥିପାଇଁ ନବୀନ ସରକାରଙ୍କ ଉପରେ ବର୍ଷିଛନ୍ତି ସୌମ୍ୟଙ୍କର ବାପା। 20 ବର୍ଷ ଶାସନ ଭିତରେ କାହିଁକି ତାଙ୍କୁ ମିଳିପାରୁନି ନ୍ୟାୟ, କାହିଁକି ସେ ତାଙ୍କ ପୁଅକୁ ଦେଉନାହାନ୍ତି ନ୍ୟାୟ। 20 ବର୍ଷ ଶାସନରେ ରହି ଯଦି ତାଙ୍କ ପୁଅକୁ ନ୍ୟାୟ ମିଳିଲା ତାହେଲେ କ'ଣ ଭରସା କରିବ ଏ ସରକାରଙ୍କୁ। ତେଣୁ ସରକାରଙ୍କ ଉପରେ ବର୍ଷିବା ସହିତ ତା ସହିତ ମଧ୍ୟ ଅଭିଶାପ ଦେଇଛନ୍ତି ସୌମ୍ୟଙ୍କ ବାପା। କ'ଣ ହେବ ତାହା ହିଁ ସମୟ କହିବ। ଯେଉଁ ରହି କଥା ଆମେ କହିପାରିବା ସୌମ୍ୟଙ୍କର କଥା, ଯେଉଁଥିପାଇଁ ସାରା ଓଡ଼ିଶା ଅନାଇ ବସିଛି ସୌମ୍ୟଙ୍କୁ ମିଳିବ ନ୍ୟାୟ, କିନ୍ତୁ ନ୍ୟାୟ ମିଳିବ ତ ତାହା ହିଁ ସମୟ କହିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ସୌମ୍ୟଙ୍କୁ ନ୍ୟାୟ ଦେଇପାରିବ ଓଡ଼ିଶା ସରକାର, ନା ପ୍ରଶାସନ, ନା କେସ୍ ସେମିତି କ୍ଲୋଜ୍ ହୋଇଯିବ? ନିଶ୍ଚିତ ଭାବରେ ଆପଣମାନେ ହିଁ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।